नमस्कार फेस टू फेस को स्वागत एवं आज आम जी अच्छा फेस टू फेस अतिथि 1990 दशक सबुठ चर्चित जो घटना थिला एवं सरगरम केवल राज्य राजनीति में पड़ नाला राज्य में मुख्यमंत्री पर्यंत परिवर्तन होते जो घटना को नहीं सी एवं जो भली भाव साहस सहित आज पर्यंत मुकाबला कर अंजना मिश्र आम सहित अच्छा मैडम नमस्कार स्वागत करुच्ची आपण को दीर्घ 22 वर्ष गोटे छोट समय नुहे तापर एवं जो भाया जो लास्ट कल्प्रिट जे थी जी सब दोषी बोली कह जाऊला सी भी धरा पड़ा आपन को लगला जे न्याय पाईले सन्तुष्ट हो गले न्याय पाइबी जो फासी दिजो विमान को आप भाचं बहुत जल्दी यहाँ पाई न्यायटा कारण कोर्ट को जब आप जानते भल भाव ये गोटे बहुत लंबा प्रोसेस लंबा प्रोसेस कि एंड ऑफ इट ताको फासी दिया जीवो बोली भाबुछी आगर भी दुई जना धरा पड़ी थिले से मानको भी जने मरीगले चौदवार जेल थिले आउ जने थिले ये भारी अनएक्सपेक्टेडली धरा पड़े तो जितेबले ये खबर शुणिले से रिएक्शन आपर कौन थी से टाइम अनुभव टी जाना चाहिए कारण ये इज द लास्ट वन जी अच्छी ना कि जना ना तो आपंकर अनुभवटा केमती होपलेस लगुला होप लगला होप आसला माइंड को होपलेस लगुला मैंने मैडम ये जो टाइमटा मुझे गोटे वर्ष नुहे दुई वर्ष नुहे जड़े नारी जदि कह अबला तो नुहे बिल्कुल दुर्बल नुहे आम देखी आपण से साहस कि गोटे अपेक्षा करवा गोटे बहुत कष्ट ये अपेक्षा केते लंबा थिला ऑप्शन नथिला अपेक्षा करियो पडथिला ये जो 22 वर्षर समयटा आपण को पई केते काठी कर थिला कैना गोटे पटे ये गोटे गला जे सिंबल जे बहुत किछ परिवर्तन हला आपण ही रीजन थिले बहुत किछ परिवर्तन नुवा मुख्यमंत्री हे गले किंतु ता परे भी देखिया को गले गोटे सबु किछ जेतले एंड बा पूर्णच्छेद पढ़ला सेटा भी जना पड़ नाला से आपण को गोटे लगुला जे प्रकृत में ये भी गोटे ये जो लास्ट कड़ीटा रहीगला लास्ट लिंकटा रहीगला आप आशावादी थे ये भी धरा पड़ब ये भी समस्ते कहले से मरी जाइए मारिदेचे कि मोर आशा था जब बंची धरा पड़ दिने ना दिने ये कौटना कौटे आप वाइफ कहूला से बंची मैंने आश्चर्य लगला जब शुणिले धरा पड़ी बीबन आश्चर्य लगला मन भितर शांति भी खुशी भी लगला शांति लगला एवं जी रिसेंट कह कोर्ट तक समय ने निश्चित दंड पाइब प्रमाण जथेष अच्छी तो निश्चित कितु आपड़ कौन भावुंतापर कौन कारण एत वर्ष धरिकी गोटे आशा थी से आशा आप आगे थी जे कौटना कौटी मुझे न्याय पाइबी पूर्णच्छेद पड़ा से ठीक हो पारे कौन अंजना मिश्रों पर या मोर डिमांड हूँ सीबीआई इंटरोगेट करके कॉन्स्पिरेसी एंगलटा प्रूव करू जो मैंने करे घटना से निजे कर ना जी कर घटना ताकू अरेस्ट करा जाओ तमाने आपण कहउछंती षडयंत्र थिला आपण बारंबार कहउछंती कथा केते बड़ षडयंत्र बोली आपण भाव निश्चय बहुत पावरफुल लोकंकर हाथ थिला नहले 22 वर्ष कटिगला से धरा न पड़ी पुनी से जाकरी कोर्ट सेटल होकरी ताकू जे सेटल करेथिला से धरवा उचित धरा जावा उचित एबे भी से माने क्षमताशाली अच्छा निश्चय अच्छा एबे पुनी गोटे गोटे स्ट्रगल हो कि अंजना मिश्र स्ट्रगल तो चलला अच्छी से जो दंभ थी 22 वर्ष आगर आम लगातार देखीचु आपण को से दंभ ए अच्छी एत साहस कौटू पाती साहस मो भर आसे यदि मुझे भूल करनी तेल कहीं सफर कर आई एम द विक्टिम तो मुझे कौन पे सफर करी प्रकृत में सफर करती किसी कौन दोष न बहुत सफर कर 22 वर्ष मरी मरी बंची तो बहुत हैरान कले मत मारद चेष्टा कले मो घर को पत्थर मारे मो उपरू पत्थर माड़ कले राति 10 आर्मी जवान गुड़ा आस कबाट भांगी जबरदस्ती घर पशे चेष्टा कले मत बहुत थ्रेटनिंग दिहला मुँह बंद करके घर के अंदर बैठना मैंने पार्टी बंद कर घर भितर बसे बहुत थ्रेटनिंग दिहला बहुत कष्ट बहुत स्ट्रगल कर बहुत बेस स्ट्रगल कर ये सब जो समय चलु थोला से समय एकुटिया रोते ना पाखे भी किए थे एकुटिया रोते मो पाखे गोटे झील अच्छा
ଇଏ ଲଗାତାର ଧରିକି ତ ଇଏ ଆର୍ମି ଯବାନ ଆସିକି ଦେବା ପଛରେ କାରଣ ଖୋଜିକି ପାଇଛନ୍ତି ଆପଣ? ସେ ଗୋଟେ ଲେଡ଼ି ଅଛି ସୁଶ୍ରୀ କାନୁନଙ୍କ ମହାନ୍ତି, ତା ହଜବେଣ୍ଡ ଆର୍ମିରେ କାମ କରେ, ସିଏ ମୋ ଏଗେନ୍ଷ୍ଟରେ ଏଇଟା ଚଲେଇଥିଲା। 20-30 ଲୋକ ଧରିକି ଆସି ମୋ ଘରକୁ ପଥର ମାରିକିରି, ମୋତେ ପଥର ମାରିକିରି ବହୁତ ହଇରାଣ କଲା। ଇଏ ଲେଡ଼ି କିଏ? ଇଏ ସୁଶ୍ରୀ କାନୁନଙ୍କ ମହାନ୍ତି ଯେଉଁ କହୁଛନ୍ତି କିଏ ଇଏ? ସେ ନିଶ୍ଚୟ ସେ କନ୍ସ୍ପିରେସିର ପାର୍ଟ ହେଇଥିବ, ନହେଲେ ମୋତେ କାହିଁକି ପାର୍ଟି ବନ୍ଦ କରି ବସେ ବୋଲି କହିଥାନ୍ତେ, ତାର କ'ଣ ଗଲା? ଆପଣ ତାଙ୍କ ସହିତ କଥା ହେଇଛନ୍ତି ଏମିତି ଫେସ୍ ଟୁ ଫେସ୍ କେବେ କି ସେ ଆପଣଙ୍କ ସହିତ କଥା ହେଇଛନ୍ତି? ହଁ କଥା ହେଇଛି। ସେ କିଛି କହିନାହାନ୍ତି କେବେ ତାଙ୍କ ଇଣ୍ଟରେଷ୍ଟ କ'ଣ କେବେ? ଆପଣ ତାଙ୍କୁ ଚିହ୍ନିଛନ୍ତି? ଏବେ ବି ସେ ଅଛନ୍ତି ଭୁବନେଶ୍ୱରରେ? ହଁ ଭୁବନେଶ୍ୱରରେ ଅଛି। କାହା ସହିତ ସେ ରିଲେଟେଡ଼? ସେଇଟା CBI ପ୍ରୁଫ୍ କରିବା କଥା। ନାଇଁ ଆପଣଙ୍କ ପାଖରେ କିଛି ଖବର ସେମିତି ଥିବ ତାଙ୍କ ନାଁ ଜାଣିଛନ୍ତି? ସେ କଂଗ୍ରେସ ପାର୍ଟି ପାଇଁ କାମ କରୁଥିଲା। ଆଚ୍ଛା, ଓ ସେଇ ଗୋଟେ ଲିଙ୍କେଜ୍ରୁ ସେଇଟା ଗୋଟେ ଥିଲା ବୋଲି ଅଛି। ଆବେ ଏବେ ଆପଣ କହୁଛନ୍ତି, ଆପଣ ଟିକେ ଆଗରୁ ଯେମିତି କହିଲେ ନା ମରି ମରି ବଞ୍ଚିଛି, ଏବେ ବି ଆପଣଙ୍କୁ ଏମିତି ଥ୍ରେଟ୍ କଲ୍ କି ଆପଣଙ୍କ ଉପରେ ଏମିତି କିଛି କରାଯାଉଛି ଯେଉଁଟାକୁ ନେଇକି ଆପଣ ମାରିଦେବାକୁ ମଧ୍ୟ ପ୍ରାଣ ଚେଷ୍ଟା କରୁଥିଲେ? ଏବେ ବି? ଏବେ ବି ମାନେ ହଁ ଏବେ ବି ଫୋନ୍ କଲ୍ ଆସେ, ଫୋନ୍ କଲ୍ ଆସେ, ଥ୍ରେଟନିଂ ଆସେ। ଜଣେ ଲୋକ କରନ୍ତି ନା ବିଭିନ୍ନ ଲୋକ? ବିଭିନ୍ନ ଲୋକ। ଆପଣ ପଚାରିନାହାନ୍ତି କେବେ କ'ଣ ଏବେ ଏବେ କ'ଣ ଅଛି, ମାନେ ଯେଉଁମାନେ ଇଏ ପଛରେ ଥିଲେ ଯାହା ହେବାର କଥା ହେଲା ତାପରେ ପୁଣି ଆପଣଙ୍କ ଉପରେ କାହିଁକି ଏତେ ରାଗ? ରାଗ ହେଇଥିବ ଏଇ କେସ୍ ଲାଗି କଂଗ୍ରେସ ପାର୍ଟି ୱେଣ୍ଟ ଆଉଟ୍ ଅଫ୍ ପାୱାର, ତାଙ୍କର ସେ ପୁରୁଣା ରାଗ ଥିବ। ଏବେ ଯେତେବେଳେ ଆପଣଙ୍କର କେସ୍ ଏଇ ଯେଉଁ ବିବନ ବିଶ୍ୱାଳ ଧରା ପଡ଼ିଲା ପରେ କଂଗ୍ରେସ ନେତାମାନେ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ସ୍ୱାଗତ କରିଥିଲେ, ଯାହା ହଉ ଗୋଟେ ଯେଉଁଥିପାଇଁ ଆମ ସରକାର ଡଳି ପଡ଼ିଥିଲା ବୋଲି କୁହାଯାଇପାରିବ। ଜେ ବି ପଟ୍ଟନାୟକ ତାଙ୍କ ଗାଦିରୁ ହଟିଥିଲେ କମ୍ କଥା ନୁହେଁ, ଏବଂ ସେଟାକୁ ନେଇକି ସେମାନେ ମଧ୍ୟ ସ୍ୱାଗତ କରିଥିଲେ। କେବେ ଅନ୍ୟ କେଉଁ ନେତା ଆପଣଙ୍କ ସପୋର୍ଟରେ ଆସିଛନ୍ତି ଖୋଲାଖୋଲି? ମୁଁ କହିପାରିବିନି। ଆପଣଙ୍କ ପାଖକୁ କେମିତି କେହି ଆସିନାହାନ୍ତି? ନାଇଁ। ସବୁଠୁ ବଡ଼ ଆପଣଙ୍କର ଏଇ ପୁରା ଦୁର୍ଦିନରେ କହିବି, କାରଣ ଆପଣ ଷ୍ଟ୍ରଗଲ୍ କରୁଥିଲେ, ଗୋଟେ ପଟେ କୌଣସି ଭୁଲ ନଥାଏ କି ସଫର୍ ବି କରୁଥିଲେ ଜଣେ ସ୍ତ୍ରୀ ଲୋକ ହିସାବରେ, ସବୁଠୁ ଗୋଟେ ବଡ଼ ଆପଣଙ୍କ ପଛରେ ଦୃଢ଼ ଗୋଟେ ବ୍ୟାକ୍ ସପୋର୍ଟ କିଏ ଦେଇଥିଲେ ଏ ସମୟରେ? ସେମିତି କିଏ ମୋତେ ଶୈଳପା କସ୍ତୁରୀପା ହେଲ୍ପ କରନ୍ତି ନିଶ୍ଚୟ, ଯେତେବେଳେ ହେଲ୍ପ ମାଗେ, କିନ୍ତୁ ଏମିତି କିଏ ଗୋଟେ କଣ୍ଟିନ୍ୟୁସ୍ ସପୋର୍ଟ କେହି ମୋତେ ଦେଇନାହାନ୍ତି। ଦୁଃଖ ଲାଗେ କେବେ? ନିଶ୍ଚୟ ଲାଗିବ। ଏ କେବେ ଲାଗିଛି ଯେ ବହୁତ ହେଇଗଲା, ବହୁତ ଷ୍ଟ୍ରଗଲ୍ ହେଇଗଲା, ହତାଶ ହେଇଯାଇଛନ୍ତି କେବେ? ନାଇଁ କେବେ ନାଇଁ। ମୁଁ ସେଇ ଡ୍ରାଇଭିଂ ଫୋର୍ସ ମ୍ୟାଡ଼ାମ୍ ପଚାରିବାକୁ ଚାହୁଁଥିଲି, କାହିଁକିନା ଇଏ ହୁଏତ ଆପଣ ଗୋଟେ ଅଞ୍ଜନା ମିଶ୍ର ନୁହନ୍ତି, ବହୁତ ଜଣ ସମାନ ପୀଡ଼ା ଦେଇକି ଯାଉଛନ୍ତି, ସଫର କରୁଛନ୍ତି, ହୁଏତ ଏ ସାହସ ତାଙ୍କ ପାଖରେ ନଥିବ। ଆପଣ ଯେଉଁ କଥା କହୁଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ବାର୍ତ୍ତା, ମୁଁ କହୁଛି ଟିକେ ବିସ୍ତୃତ ଭାବରେ ଆପଣ କୁହନ୍ତୁ, ସେ ସାହସ କେଉଁଠି ପାଆନ୍ତି? ମୁଁ ବାରମ୍ବାର ସେଇ ପ୍ରଶ୍ନ ସେଥିପାଇଁ ଦୋହରଉଛି। ସାହସ ନିଜ ଭିତରୁ ହିଁ ପାଏ, ହେଲେ ମୁଁ ତ ସଫର ମୁଁ ତ ଭିକ୍ଟିମ୍, କ'ଣ ପାଇଁ ମୋତେ ବାରମ୍ବାର ଭିକ୍ଟିମାଇଜ୍ କରାଯାଉଛି? ସେ ପ୍ରଶ୍ନର ଉତ୍ତର ଖୋଜିକି ଆଜି ପାଇଲେଣି? ନାଇଁ। ଆକ୍ଚୁଲି 1997 ଇଏ ସବୁର ଯଦି କୁହାଯାଇପାରିବ, 1997 ଆରମ୍ଭ ଯାହା ଆମେ ଆଜି ଦେଖୁଛୁ, କିନ୍ତୁ ଜଣେ ସ୍ତ୍ରୀ ଲୋକ ହିସାବରେ ଅନ୍ତତଃ ମୁଁ କହିବି ଷ୍ଟ୍ରଗଲ୍ଟା ସେଇଠୁ ନୁହେଁ, ତାଠୁ ବହୁତ ବର୍ଷ ପୂର୍ବରୁ ଆପଣଙ୍କ ବାହାଘରଠୁ କେଉଁଠି ନା କେଉଁଠି, ଟିକେ ମନେ ପକାଇବା ମ୍ୟାଡ଼ାମ୍ ସେଇ ସମୟ? ବହୁତ ସେମିତି ଦେଖିଲେ ତ ମୁଁ 30 ହେଲାଣି କଷ୍ଟ ପାଉଛି। ଆପଣଙ୍କ ଯାତ୍ରା ବହୁ ଜଣଙ୍କ ପାଇଁ ବହୁତ ପ୍ରେରଣା ଯୋଗାଇବ। 17 ହେଇଥିଲେ ମାତ୍ର ପାଠ ପଢ଼ୁଥିଲେ 11th? ହଁ ନାଇଁ, ମୋର +2 କମ୍ପ୍ଲିଟ୍ କରିଥିଲି। +2 କମ୍ପ୍ଲିଟ୍ କରିଥିଲି। 17 ବାହାଘର ଘର କରିଦେଲେ, ରାଜି ହେଇଗଲେ ଆପଣ ଏମିତି? ବାପା ମାଆଙ୍କୁ ଖୁସି କରିବାକୁ ରାଜି ହେଇଗଲି ଆଉ। ଆପଣ ସେତେବେଳେ ବହୁତ ଷ୍ଟ୍ରଙ୍ଗ ଥିଲେ, ଆପଣଙ୍କ କଥାବାର୍ତ୍ତା ଦେଖିଲେ ଲାଗେ ଏମିତି କେମିତି ହେଇଗଲେ, ପାଠ ପଢ଼ିବାକୁ ଦିଆଗଲାନି, ଇମୋସନ୍? ବାହାହେଲା ପରେ ମୁଁ ଗ୍ରାଜୁଏସନ୍ କଲି ଇଂଲିଶ ଅନର୍ସରେ। ପାଠ ପଢ଼ିବାକୁ ଆଉ ଟିକେ ବେଶୀ ଇଚ୍ଛା ଥିବ ନିଶ୍ଚିତ? କ'ଣ ଥିଲା ସେଇଟା, କାରଣ ସେଇ ଯେଉଁ ମୁଁ ସେଇ ଯେଉଁଟା କହୁଛି, ଯେଉଁଟା ଆପଣ ବାହାଘର ହେଇଗଲା, କାରଣ ତାପରେ ଯେଉଁ କେସ୍ ନେଇକି ତାପରେ ଆପଣଙ୍କ ସେ ଇନ୍ଦ୍ରଜିତ ରାୟଙ୍କର ଇସ୍ୟୁଟା ଆସିଲା, ତ ଏଇ ଯେଉଁ ବାହାଘର ପରର ଯେଉଁ ଫେସ୍ଟା, ଇଏ ଗୋଟେ ଝିଅ ଯେତେବେଳେ ପରଘରକୁ ଯାଏ ନିଜର କରିବ ସେ ପରିବାରକୁ, ସେ ଫେସ୍ଟା ନେଇକି ଆପଣ ମାନେ ଆପଣ ଭାଙ୍ଗି ପଡ଼ିନଥିଲେ, କାହିଁକି ଆମେ ଦେଖିଛୁ, ମୁଁ ଟିକେ ସେଇଠି ଜାଣିବାକୁ ଚାହୁଁଛି ଯେ କ'ଣ ଥିଲା ଏମିତି ସେ ସମୟରେ? ଆପଣ ଡିଭୋର୍ସ ଫାଇଲ୍ ତ ପଛରେ କଲେ ଯାହା ବି ହେଉ, କିନ୍ତୁ ବାରମ୍ବାର ଆପଣଙ୍କୁ ନିର୍ଯାତନା ଦିଆଯାଇଛି ଶ୍ୱଶୁର ଘରେ ବି, ସେ ବିଷୟରେ ଟିକେ ଖୋଲିକି କଥା ହେବା କି ମ୍ୟାଡ଼ାମ୍? ସେ ପୁରୁଣା କଥା କଥା ହେଇକି ଲାଭ କ'ଣ?
ନା ଏଇଥିପାଇଁ ଲାଭ ହୁଏ ତ ଆପଣଙ୍କ ପାଇଁ ନୁହେଁ, କିନ୍ତୁ ଆପଣଙ୍କର ଟିକିଏ ଦୁଃଖ ମୁଁ ଜାଣିଛି ଆପଣଙ୍କ କଥା ଯେତେବେଳେ ହେଉଛି ମୁଁ ହୁଏତ ଆପଣଙ୍କୁ ପୁଣି ସେ ଟିକିଏ ଯେଉଁ ଜଖମ ଅଛି ତାକୁ ଟିକିଏ କରୁଛି, କିନ୍ତୁ ମୁଁ ଏଇଟା ଦେବାକୁ ଚାହୁଁଛି ଯେଉଁମାନେ ଆମକୁ ଦେଖୁଛନ୍ତି ଏବେ ହଜାର ହଜାର ରଞ୍ଜନା ମିଶ୍ର ଅଛନ୍ତି, ତାଙ୍କୁ ଟିକିଏ ସାହସ ମିଳିବ ନିଶ୍ଚିତ ଆପଣଙ୍କ କଥାରୁ। ସେଇ ଯେଉଁ ସବୁ ଅଡ୍ ଆପଣଙ୍କ ଏଗେନଷ୍ଟରେ ସବୁ ଫୋର୍ସ ଥିଲାବେଳେ ଆପଣ ସେ ଯେଉଁ ସାହସ ଦେଖାଇଥିଲେ ବହୁତ ପେନ୍ଫୁଲ୍ ଥିଲା। ମୋ ପିଲାମାନଙ୍କୁ ମୋଠୁ ଛଡ଼େଇଦେଲେ, ତାଠୁ ବେଶୀ ଗୋଟେ ମାଆକୁ କ'ଣ କଷ୍ଟ ହୋଇପାରିବ, ବହୁତ କଷ୍ଟ ହୋଇଥିଲା। ବଡ଼ ପୁଅ ତାପରେ ପୁଣି ସାନ ପୁଅ, ଦୁଇ ଦୁଇଟା ଇସ୍ୟୁ, ତାପରେ ତା ଭିତରେ ବି ଆପଣଙ୍କୁ ବର୍ତ୍ତମାନ ଏବେ ପୁଅମାନେ ବଡ଼ ହୋଇଯିବେନି, ହଁ କ'ଣ କରୁଛନ୍ତି ସମସ୍ତେ? ନାଇଁ ପିଲାଙ୍କୁ ଆଇ ଡୋଣ୍ଟ ୱାଣ୍ଟ ଟୁ ଡ୍ରାଗ୍ ମାଇ ଚିଲଡ୍ରେନ୍ ଟୁ ଇଟ୍। ଓକେ ଠିକ୍ ଅଛି, ବହୁତ ଭଲ, ଠିକ୍ ଅଛି, ଏତିକି ମୁଁ ଅନର୍ କରେ ଆପଣଙ୍କୁ, ସମ୍ମାନ ଦିଏ। ସେହି ସମୟରେ କେବଳ ହିଁ କେବଳ ଘର ଭିତରେ ଆପଣଙ୍କୁ ଦିଆଯାଇନଥିଲା ନିର୍ଯାତନା, ଆପଣଙ୍କୁ ରାଉରକେଲାରେ ଥରେ, ରାଞ୍ଚିର କାଙ୍କେରେ ଥରେ, ମେଣ୍ଟାଲ ହସ୍ପିଟାଲ ବି ଯିବାକୁ ଥିଲା, ଆସାଇଲମ୍କୁ ବି ପଠାଇ ଦେଇଥିଲେ। 9 ମାସ 10 ଦିନ ମୋତେ ରାଞ୍ଚିରେ ଛାଡ଼ି ଦେଇଥିଲେ, ବହୁତ କଷ୍ଟରେ ମୋ ବାପା ସେଠି ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍କୁ ଆପ୍ରୋଚ୍ କରିକି ବହୁତ କଷ୍ଟରେ ମୋ ବାପା ସେଠୁ ମୋତେ ରେସ୍କ୍ୟୁ କରିକି ଆଣିଲେ, ଇଲେକ୍ଟ୍ରିକ୍ ସକ୍ ଦିଆଯାଇଥିଲା ମୋତେ। 9 ମାସ 10 ଦିନ ଏ ଗୋଟେ ଗୋଟେ ଦିନ ଆପଣଙ୍କ ପାଇଁ ଗୋଟେ ବହୁତ ଅଲଗା ଥିବ। ରାଞ୍ଚି ଏସ୍ଆଇଏଲ୍ଏମ୍ରେ ଭର୍ତ୍ତି ହେଇଥିଲେ ନା, ସେଟା ଆପଣ ଭାବି ବି ପାରିବେନି ମୋତେ କେତେ କଷ୍ଟ ହେଇଥିଲା। ମୁଁ ସେଇଥିପାଇଁ ଜାଣିଛି, ମୁଁ ଜାଣୁଛି ଆପଣଙ୍କ କଷ୍ଟ ହେଉଛି, ମୁଁ କ୍ଷମା ବି ଚାହୁଁଛି, କିନ୍ତୁ ମୁଁ ସେଇଟା କହିଲି, ମୁଁ ଜଣେ ସ୍ତ୍ରୀଲୋକ ହିସାବରେ ଯଦି ଆପଣଙ୍କ କଥା ଶୁଣିକି ଆଉ 5 ଜଣ ବି ଇଭେନ୍ ଯଦି ସେ ସାହସ ଜୁଟେଇ ପାରିବେ ନା ମ୍ୟାଡ଼ାମ୍, ତାହେଲେ ମୋତେ ଲାଗୁଛି ଅଞ୍ଜନା ମିଶ୍ରଙ୍କ ଜନ୍ମ ସାର୍ଥକ ହେଇଯିବ, ଯେଉଁ କଷ୍ଟ ପାଇଛନ୍ତି ସେ ପଳେଇବ। ଇଏ ଦ୍ୱିତୀୟ ଥର ଥିଲା କାଙ୍କେର ଯେଉଁ ଆପଣଙ୍କର ପଠାଇଥିଲେ, ତାକୁ ରାଉରକେଲାରେ ବି ଗୋଟେ ଥର ସେ ଘଟଣା ଥିଲା, କ'ଣ ପାଇଁ କାହିଁକି ଚାହୁଁଥିଲେ ଆପଣଙ୍କ ହଜବେଣ୍ଡ ଯେ ଆପଣଙ୍କୁ ଏମିତି? ସିଏ ଦେଖେଇବାକୁ ଚାହୁଁଥିଲେ ଯେ ମୁଣ୍ଡ ଖରାପ ବୋଲି କହିକି ଡାଇଭର୍ସ ନେବାକୁ ଚାହୁଁଥିଲେ ୱିଦାଉଟ୍ ମେଣ୍ଟେନାନ୍ସ। ଆପଣ ରାଜି ଥିଲେ ଡିଭୋର୍ସ ଦେବା ପାଇଁ ତାଙ୍କୁ? ଓ ତ କେବଳ ହିଁ କେବଳ ମେଣ୍ଟେନାନ୍ସ ଦେବେନି, ଆଲିମନି ଦେବେନି, ସେଥିପାଇଁ ଗୋଟେ ରିଜନ୍। ମୁଁ ପୁଣି ଥରେ ସେଇ 1999 କଥା କହିବି, ମୁଁ ଟିକିଏ ଖାଲି ଆପଣଙ୍କୁ ଏଇଥିପାଇଁ ପଚାରିବାକୁ ଚାହୁଁଛି, ସେତେବେଳେ ଏବେ ଯେଉଁ ରାସ୍ତା ଯେଉଁ ଘଟଣାଟା ଘଟିଥିଲା ବାରଙ୍ଗରେ, ସେ ରାସ୍ତା ସେତେବେଳେ ପୁରା ଜଙ୍ଗଲିଆ ଥାଇପାରେ, ଆପଣ ଏପଟେ ଯାଇପାରିଥାନ୍ତେ, କ'ଣ ଏମିତି ବାଧ୍ୟ କରିଥିଲା ଗୋଟେ ଲେଟ୍ ଇଭିନିଂରେ ଆପଣଙ୍କୁ? ଟ୍ରାଫିକ୍ କମ୍ ଥିଲା ସେ ରାସ୍ତା, ଟ୍ରାଫିକ୍ କମ୍ ଥିଲା, ବହୁତ ତରତର ଥିଲେ ଆପଣ ପହଞ୍ଚିବାକୁ କଟକରେ। ତ ମାନେ ନାହିଁ ଯେ ଯଦି ନିଛାଟିଆ ରାସ୍ତା ହେବ ଜଣେ କଲେ ସେ ସୁଡ଼ ବି ରେପ୍ଡ, ସେମିତି ତ କିଛି ନାହିଁ, ସେଇଟା ଆପଣ ଜାଣିଥିଲେ ବି ଯାଇଥାନ୍ତେ କାହିଁକି, ଇଏ ବି ଗୋଟେ କଥା। କିନ୍ତୁ ସେତେବେଳେ ଆପଣ ଗୋଟେ ବଡ଼ ଅଭିଯୋଗ ଆଣିଥିଲେ ଆପଣଙ୍କ ପ୍ରସିକ୍ୟୁଟର୍ ଯିଏ ଥିଲେ, ଓକିଲ ଥିଲେ ତାଙ୍କ ବିରୋଧରେ, ଯେ ସେ ଆପଣଙ୍କ ପାଇଁ କାମ କରୁନଥିଲେ, ପ୍ରକୃତରେ ଥିଲା ଏମିତି? ସେ FIR ଦେବାରେ ବି ହେଲ୍ପ କଲେନି, ମୁଁ ଯେତେବେଳେ ଗଲି ତାଙ୍କ ଚେମ୍ବରରେ ପହଞ୍ଚିଲି, ତାଙ୍କ ମାଆ କବାଟ ପାଡ଼େଇଦେଲେ, କହିଲେ ସେ ଘରେ ନାହାନ୍ତି। ତା'ପରେ ମୁଁ କହିଲି ମୋର ଏତେ ବଡ଼ ଘଟଣା ହେଇଛି, ମୋର FIR ଫାଇଲ୍ କରିବାକୁ ଅଛି, ସେ କହିଲେ ସବୁ ତ ହେଇଗଲା, ୱାଟ୍ ଇଜ୍ ଦ ୟୁଜ୍ ଅଫ୍ ଗିଭିଂ FIR, ସେ ମୋତେ ପଚାରିଲେ। ଓ ଅର୍ଥାତ୍ ଆପଣଙ୍କୁ ଲାଗିଲା କେଉଁଠି ସେ ଜାଣିଥିଲେ ଏମିତି କିଛି ହେବ? କିଏ ଜାଣେ, କିନୁ କହିଲେ ସେ ଯାହା ହେବା କଥା ତ ହେଇଗଲା, FIR କ'ଣ ଦରକାର କହିଲେ। ତ ସେଇଥିରୁ ଭାବିପାରିଥିବେ ସେ କି ଲୟର, କେଉଁ ଟାଇପ୍ର ଲୟର। ତାପରେ ପୁଣି ଆପଣଙ୍କର FIR ପୁଣି କେବେ ରଖାଗଲା? ନେକ୍ସଟ ଡେ ମୁଁ ଯାଇକି ଫାଇଲ୍ କଲି, ସାଙ୍ଗେ ସାଙ୍ଗେ ମୁଁ ଫାଇଲ୍ କଲି। ତାପରେ ଆପଣଙ୍କର ଏଇ ଯେଉଁ ସିରିଜ୍ ଅଫ୍ ଧମକ ଚମକ ସବୁଗୁଡ଼ାକ ଆରମ୍ଭ ହୋଇଗଲା, ଆପଣଙ୍କ ଘରେ ଯେତେବେଳେ ଆପଣଙ୍କର ଥିଲେ ଆପଣଙ୍କୁ ପର୍ସନାଲ ସିକ୍ୟୁରିଟିଜ୍ ଦିଆଯାଇଥିଲା, କିନ୍ତୁ ତାପରେ ବି ଅନେକ ଅଭିଯୋଗ ଆପଣ କରିଛନ୍ତି ବାର ବାର, ଯେ ଲୋକ ଯାଇକି ଧମକ ଚମକ ଦେଉଛନ୍ତି, ପଥର ଫୋପଡ଼ା ଫିଙ୍ଗା ସେତେବେଳେ ବି କରୁଥିଲେ, ଆପଣଙ୍କର ଲେଡ଼ି ଆସିଷ୍ଟାଣ୍ଟ ବି ଆପଣଙ୍କ ସହିତ କାହିଁକି ଯାଇନଥିଲେ ଏଇଟା ପଚାରିଥିଲେ ସେତେବେଳେ? ଆପଣଙ୍କ ସହିତ କାହିଁକି ଯାଇନଥିଲେ ସବୁ ସିକ୍ୟୁରିଟି ପର୍ସନାଲ କ'ଣ ପାଇଁ ଯାଇନଥିଲେ? ସେଇଟା ପୋଲିସ ବାହାର କରିବ। ଆପଣ ସେଫ୍ ଫିଲ୍ କରନ୍ତି ଯେଉଁମାନେ ଆପଣଙ୍କୁ ବିଲକୁଲ ଆପଣଙ୍କ ପାଇଁ ଅଛନ୍ତି, କିନ୍ତୁ ଆପଣ ଭାବନ୍ତି ଯେ ମାନେ ମୋତେ ଦରକାର ପଡ଼ିଲେ କେବେ ମୋର ହେଲ୍ପ କରିବେ? କେବେ ନାହିଁ। ଇନ୍ଦ୍ରଜିତ ରାୟ ଇଏ ଏପିସୋଡ୍ ଭିତରକୁ ଆଇଲେ, କାରଣ ଆଡ଼ଭୋକେଟ୍ ଜେନେରାଲ ଗୋଟେ ରାଜ୍ୟର ଗୋଟେ ଛୋଟ କଥା ନୁହେଁ, ସେ କି ପ୍ରକାର ହେଲ୍ପ କରିବା ପାଇଁ ଆପଣଙ୍କୁ କହିଲେ? ମୁଁ କେସ୍ ଫାଇଲ୍ କରିଥିଲି ମୋ ହଜବେଣ୍ଡ ଏଗେନ୍ସରେ, ସେଇଟା ସେ କହିଲେ ମୁଁ ହେଲ୍ପ କରିବି ବୋଲି, ଆପଣଙ୍କର ସର୍ଟ ଆଉଟ୍ କରିଦେବେ ବୋଲି ସେମିତି କହିଲେ, ଏବଂ ଆପଣଙ୍କୁ ସେତିକି ଜେନ୍ୟୁନ୍ଲି କହିଥିବେ ଆପଣ ସେଥିପାଇଁ ହଁ ହେଲ୍ପ କରିବି ସେ କେସ୍ରେ ବୋଲି କହିଲେ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କୁ ତ କଲେନି, ସବୁ ଇସ୍ୟୁ ସେଇଠୁ ହିଁ ବେଶୀ ଟିକେ ଆରମ୍ଭ ହୋଇଗଲା। ତାପରେ ପ୍ରକୃତରେ ଆପଣଙ୍କ ଷ୍ଟ୍ରଗଲ୍ଟା ବହୁତ ବଢ଼ିଗଲା, ଆଶା କରିନଥିଲେ, ଆଶା କରିନଥିବେ।
ଫ୍ୟାମିଲି ସପୋର୍ଟ କେତେ ଥିଲା? ଫ୍ୟାମିଲି ସପୋର୍ଟ ଥିଲା, ବେଶୀ ନଥିଲା। କିଏ ତ ଜଣେ ଥିବ ଆପଣଙ୍କୁ ଯିଏ ପୁରା ପୁରି ସପୋର୍ଟ ସେମିତି ଦେଇଥିବ? ନାଇଁ, ଶୈଳପା କସ୍ତୁରୀପା ମୋତେ ବହୁତ ହେଲ୍ପ କରିଛନ୍ତି, ଆଉ କିଏ ସେମିତି ହେଲ୍ପ କଲା ଭଳିଆ କିଏ ନାହାନ୍ତି। ଷ୍ଟ୍ରଗଲ୍ ମୋର ହିଁ ଥିଲା। ଆପଣ ଯେତେବେଳେ ସେ ଗୋଟେ ଏତେ ବଡ଼ ସେଇ ଯେଉଁ ଇସ୍ୟୁ ହେଲା ପରେ, ଜାନୁଆରୀ 9 ତାରିଖର ଘଟଣା ପରେ, ଆପଣଙ୍କୁ କେବେ ଡର ଲାଗିଛି? ଅନେଷ୍ଟଲି ମ୍ୟାଡ଼ାମ, କାରଣ ଗୋଟେ ଷ୍ଟେଟ୍ର ହେଡ୍ ମୁଖ୍ୟମନ୍ତ୍ରୀଙ୍କ ଏଗେନଷ୍ଟ କେଉଁଠି ନା କେଉଁଠି ଆପଣଙ୍କ ଅଜଣାତରେ ଉପଛେ ସିଏ ଧସେଇକି ପଶି ଆସିବେ ପୁରା ସିନାରିଓ ଭିତରକୁ। କେବେ ଡର ଲାଗିଛି, କେବେ ହତାଶ ଲାଗିଛି? ନାଇଁ ମୁଁ ହୁଏତ ଡର ଲାଗୁନି, କିନ୍ତୁ ହତାଶ ଲାଗିଛି ଜଷ୍ଟିସ୍ ମିଳିବ କି ନାହିଁ। ଏତେ ପାୱାରଫୁଲ୍ ଲୋକ ଗୁଡ଼ା ସେମାନେ ଥିଲେ ତ ସେଥିଲାଗି ଡାଉଟ୍ ଲାଗୁଥିଲା କେବେ ଜଷ୍ଟିସ୍ ମିଳିବ କି ନାହିଁ, କିନ୍ତୁ ଥ୍ୟାଙ୍କସ୍ ଟୁ CBI ମୁଁ ଜଷ୍ଟିସ୍ ପାଇଥିଲି ସେତେବେଳେ। 20 ଲକ୍ଷ ଟଙ୍କାର ଗୋଟେ ଚେକ୍ର କଥା ଭାରି ଆସେ ସେତେବେଳେ, ଆପଣଙ୍କୁ ଦେବାକୁ ଚେଷ୍ଟା କରାଯାଇଥିଲା, ଆପଣ ଜାଣିପାରିଲେ ସେ କିଏ ଦେଇଥିଲେ? ନାଇଁ, ସେଇଟା ମୁଁ CBIକୁ ଲେଖି ଦେଇଥିଲି, କିନ୍ତୁ ଇଏ ପଛରେ ବି ଯେଉଁ ଯାହାଙ୍କର ନାଁ କରାଯାଏ। ଏବଂ ଆଜି ଯେତେବେଳେ ସେ ପଛକୁ ଫ୍ଲାସ୍ବ୍ୟାକ୍ରେ ଆପଣ ଦେଖୁଛନ୍ତି ନା, ଆପଣଙ୍କୁ ଲାଗୁଛି ଆଉ କିଛି ଆପଣ ନେଇପାରିଥାନ୍ତେ ଏକ୍ସଟ୍ରିମ୍ ଷ୍ଟେପ୍, ନା ଯାହା ଯାହା ନେଇଥିଲେ ଆପଣ ସେଇଟା ପରଫେକ୍ଟ ଥିଲା, ନା ଆଉ କିଛି ଅଧିକ ହୁଏତ ନେଇଥିଲେ ଆଉ ଟିକେ ଜଲ୍ଦି ହେଇଥାନ୍ତା କିଛି? ନାଇଁ, ଆଉ ଅଧିକ କ'ଣ ନେଇଥାନ୍ତି, ଯାହା କରିବା କଥା ଯେତେ ଦୂର ମୋର ଯାହା ହେଲା ମୁଁ କରିଛି। ଆଜି ଯେଉଁମାନଙ୍କୁ ଆପଣ କେତେ ଦୋଷୀ ମାନନ୍ତି ପ୍ରକୃତରେ? ମୁଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ରାଜ୍ୟର ରାଜନୀତି ସମ୍ପୃକ୍ତି ହୋଇଗଲା, ଜଣେ ଆଡ଼ଭୋକେଟ୍ ଜେନେରାଲ ଇନଭଲ୍ଭ ହୋଇଗଲେ, କୋର୍ଟ କିଛି ଅର୍ଡ଼ର ଦେଲେ, କିନ୍ତୁ ଆପଣ ସେତେବେଳେ ସନ୍ତୁଷ୍ଟ ହେଲେ ସବୁଥିରେ ଥିଲେ? ହଁ, ଲାଗିଲେ ଆପଣ ନ୍ୟାୟ ପାଇଲେ? ନ୍ୟାୟ ପାଇବି ମାନେ ଇନ୍ଦ୍ରଜିତ ରାୟକୁ 3 ଇୟର୍ସ ରିକର୍ଡ଼ସ୍ ଇମ୍ପ୍ରିଜନମେଣ୍ଟ ହେଲା, ଆଉ ଗୋଟେ ଦିନ ଏକ୍ସଟ୍ରା ହେଲେ ସେ ଜେଲ୍କୁ ଯାଇଥାନ୍ତା, ସେ ଜେଲ୍ ଗଲାନି, ତେଣୁ ନ୍ୟାୟ କ'ଣ ମିଳିଲା ମୋତେ? ଲାଗିଲା କେଉଁଠି କେଉଁଠି ନା କେଉଁଠି ଇଏ କେଉଁଠି ନା କେଉଁଠି ସବୁକିଛି ପାଉ ପାଉ ଗୋଟିଏ ଦିନ ଭିତରେ ରହିଗଲେ, ଅଟକିଗଲା ବହୁତ କିଛି। ଆଜି ଯେତେବେଳେ ମୁଁ ଏଇଥିପାଇଁ ପଚାରୁଛି ବାରମ୍ବାର, ମୁଁ ବାରମ୍ବାର ଯେମିତି କହିଲି ଆପଣଙ୍କ ଭଳିଆ ଅନେକ ପୀଡ଼ିତା, ହୁଏତ ସମସ୍ତଙ୍କର ସେ ସାହସ ନାହିଁ ସାମ୍ନାକୁ ଆସିବା ପାଇଁ, ସାମ୍ନାକୁ ଆସିବା ପାଇଁ ଲଢ଼ିବା ପାଇଁ, ଏତେ ଆପଣଙ୍କର ବିରୋଧ ସତ୍ତ୍ୱେ ସେ ସାହସ ଆଜି ପର୍ଯ୍ୟନ୍ତ ଆପଣ ରଖିଛନ୍ତି, ସେ ପୀଡ଼ିତାମାନଙ୍କୁ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ୍? ହାରିଯିବାଟା ବହୁତ ସହଜ, ଜିତିବାଟା ବହୁତ କଷ୍ଟ, କିନ୍ତୁ ଭାଙ୍ଗି ପଡ଼ିବେନି, ଯାହା ହଉ ଯାହା ବି ହଉ ଯିଏ ଷ୍ଟ୍ରଙ୍ଗ ହେଇକି ରହିବେ। ଆପଣ କେବେ ଭାବିଛନ୍ତି, ହୁଏତ ଆପଣଙ୍କର ଆପଣ ପାଠଶାଠ ପଢ଼ିଥିଲେ, ଭଲ ପାଠଶାଠ ପଢ଼ିଥିଲେ, ଘରର ଭଲ ଆପଣଙ୍କର ଗୋଟେ ଯଦି କୁହାଯାଇପାରିବ ଘରର ଏନ୍ଭାୟରମେଣ୍ଟ ଭଲ ଥିଲା, ସମସ୍ତଙ୍କ ପାଖରେ ସେଇଟା ଜୁଟେନି, ତେଣୁ କେମିତି ରଖିବେ ସେଇଟା କେବେ ଭାବିଛନ୍ତି? ଆପଣ କାହାକୁ କେଉଁଭଳି ଭାବରେ ଯଦି ଆଗକୁ କିଛି ପଡ଼ିଲା କେବେ ହେଲ୍ପ କରିବେ? ନା, ନିଶ୍ଚୟ କରିବି। ସାମ୍ନାକୁ ଆସିବାକୁ ଇଚ୍ଛା କଲେଣି ଏବେ? ସାମ୍ନାକୁ ମୁଁ ତ ସାମ୍ନାରେ ହିଁ ଅଛି ସବୁବେଳେ। ନା, ଆକ୍ଟିଭଲି ପୁରା ଓହ୍ଲେଇ ଆସିବେ? ହଁ, ନିଶ୍ଚୟ, ଯଦି କାହାକୁ ଦରକାର ମୁଁ ନିଶ୍ଚୟ ସାହାଯ୍ୟ କରିବି। ନିହାତି, ଇଏ ଗୋଟେ ବଡ଼ କଥା ମ୍ୟାଡ଼ାମ୍ଙ୍କୁ, ଯଦି ଦରକାର ପଡ଼ିବ ଯଦି କାହାକୁ ଆପଣ ତାଙ୍କର ସାହାଯ୍ୟ ନେଇପାରିବେ। ଆପଣ ବହୁତ ପଢ଼ନ୍ତି, ସେତେବେଳେ ବି ପଢ଼ନ୍ତି ଆପଣ କହୁଥିଲେ, ବାହା ହେଇସାରିକି ଯଦି ସେ ଇଣ୍ଟରେଷ୍ଟ ଥିଲା ଗ୍ରାଜୁଏସନ୍ କଲେ ଇଂଲିଶ ଲିଟରେଚର୍ରେ, କ'ଣ ଭଲ ଲାଗେ ପଢ଼ିବା ପାଇଁ? ସବୁ ଟାଇପ୍ର ନୋଭେଲ୍ସ ବୁକ୍ ସବୁ ପଢ଼େ। ସବୁଠୁ ଫେଭରେଟ୍ କିଏ? ସେମିତି କିଏ ନାହିଁ ଫେଭରେଟ୍, ଯାହା ବିଡ଼ିଲେ ଆପଣ ପଢ଼ନ୍ତି ପଢ଼େ। ହଁ, ହେଲ୍ପ କରେ, କେତେ ସମୟ ହେଲ୍ପ କରେ? ଟାଇମ୍ ତ ପାସ୍ ହେଇଛି ଆଉ। ମା ଅଛନ୍ତି ଏବେ ଆପଣଙ୍କ ପାଇଁ? ହଁ, ମା ଅଛନ୍ତି। ମାଆଙ୍କ ସାଙ୍ଗରେ ସେ ଦୁଃଖ ସୁଖ ସେଇ ଟାଇମ୍ରେ ହୁଅନ୍ତି, ମନେ ପଡ଼େ କେବେ ସେସବୁ? ମାଆଙ୍କୁ ମୁଁ ଏଥିରେ ପୁରାଏନି। ଏତେ ଧୈର୍ଯ୍ୟ, ଏତେ ସାହସ, ଏତେ କାନ୍ଧରେ କେମିତି ବୋହୁଛନ୍ତି ମ୍ୟାଡ଼ାମ୍? ଭୋଗୁଛି ଯାହା ତାକୁ ଫାଇଟ୍ କରୁଛି ଆଉ କ'ଣ। କାନ୍ଦନ୍ତି ବହୁତ କମ୍? କେବେ ଇଚ୍ଛା ହେଇନି ଭୋ ଭୋ ହେଇକି ମୁଁ କାନ୍ଦିକି ଟିକେ ନିଜକୁ ରିଲାକ୍ସ କରିଦେବି? ଇଚ୍ଛା ହୁଏ, କିନ୍ତୁ ଆଜି ହିଁ କାନ୍ଦିନି। ଦରକାର ପଡ଼ିଲେ କାନ୍ଦିବେ? ନାଇଁ, କାନ୍ଦିବିନି। ଆପଣ ଭାବନ୍ତି କ'ଣ କାନ୍ଦିବାଟା ଗୋଟେ ଦୁର୍ବଳତାର ଚିହ୍ନ? ନାଇଁ, ଦୁର୍ବଳତାର ଚିହ୍ନ ନାହିଁ, ଏକ୍ସପ୍ରେସିଂ ୟୋର ଇମୋସନ୍ସ, ଇମୋସନ୍ସ ଏକ୍ସପ୍ରେସ୍ କରିବାଟା ହିଁ କାନ୍ଦିବା କଥା। ଏତେ ବହି ପଢ଼ିଛନ୍ତି, ଆଉ କ'ଣ କରନ୍ତି ସବୁ? ଅଲଗା କିଛି ଗାର୍ଡେନିଂ କି ଅଲଗା କିଛି ସଉକ? ଗାର୍ଡେନିଂ କରେ, ବହି ପଢ଼େ, ଟିଭି ଦେଖେ। ଭଲ ଲାଗେ ଟିଭିରେ? ଟିଭି ସିରିଏଲ୍ ଗୁଡ଼ା ଦେଖେ। ଫିଲ୍ମ ଦେଖନ୍ତି? ହଁ, ଫିଲ୍ମ ଦେଖେ। କାହାକୁ ଭଲ ଲାଗେ ସବୁଠୁ ହିରୋଇନ୍ ଭିତରେ? ଐଶ୍ୱର୍ଯ୍ୟା ରାୟ। ଐଶ୍ୱର୍ଯ୍ୟା ରାୟ, ଓକେ। ଆକ୍ଟିଂ ସ୍କିଲ୍ସ ଭଲ ଲାଗେ ହିରୋଙ୍କ ଭିତରେ? ଶାହରୁଖ ଖାନ। ଶାହରୁଖ ଖାନ, ରୋମାଣ୍ଟିକ ହୃତିକ ରୋଶନ। ଆପଣ ଯେତେବେଳେ ଥିଲେ ୟଙ୍ଗ ମୁଁ ଦେଖିଛି, ବହୁତ ସୁନ୍ଦର ଥିଲେ, ବହୁତ ଭଲ ଫିଗର ଥିଲା ଆପଣଙ୍କର, କ'ଣ ସେତେବେଳେ ସବୁ କରିବାକୁ କ'ଣ ଡ୍ରିମ୍ ଥିଲା ଆପଣଙ୍କର? ଲାଇଫ୍ରେ ବହୁତ ଡ୍ରିମ୍ ଥିଲା, ଘର କରିବି, ପିଲାଙ୍କୁ ପଢ଼େଇବି, ବହୁତ ଡ୍ରିମ୍ ଥିଲା, ସବୁ ଡ୍ରିମ୍ ସ୍ୟାଟର୍ ହେଇଗଲା। ତଥାପି ଏବେ ଗୋଟେ ଯେତେବେଳେ ଆମେ ମଣିଷ କଥା କହୁନା,
ସମସ୍ତଙ୍କୁ କିଛି ନା କିଛି ଗୋଟେ ଲକ୍ଷ୍ୟ, କିଛି ନା କିଛି ଗୋଟେ ମୋହ ବାନ୍ଧିକି ରଖେ, ଏଇଟା ବି ସତ। ଅଞ୍ଜନା ମିଶ୍ରଙ୍କ ପାଇଁ କ'ଣ ସେଇଟା? ମୋ ପିଲାମାନେ ଭଲରେ ଥାନ୍ତୁ, ଭଲରେ ଥାନ୍ତୁ। କ'ଣ କହିବାକୁ ଚାହିଁବେ ଆପଣ, ଏବଂ ଏବେ ବି ଚାହୁଁଛନ୍ତି କି କିଛି କମ୍ ରହିଯାଇଛି ଯେଉଁଟାକୁ କି ବହୁତ ଜଲ୍ଦି ଫୁଲଫିଲ୍ ହେଇଯାଉ, କିଛି ଟାଇମ୍ ଲିମିଟ୍ ଆପଣ ଚାହୁଁଛନ୍ତି କି ସେଟାକୁ ନେଇ? ଟାଇମ୍ ଲିମିଟ୍ ତ ବିବନର ଫାଶି ପାଇଁ ମୁଁ ଚାହୁଁଛି, ଏତେ ଜଲ୍ଦି ହଉ ହେଇଯାଉ। କିନ୍ତୁ ଜେନେରାଲି ସୋସାଇଟିକୁ ମେସେଜ୍ ଦେଇ ଭିକ୍ଟିମ୍ସମାନଙ୍କୁ ଖରାପ ଆଖିରେ ନ ଦେଖନ୍ତୁ। ସୋସାଇଟି ସପୋର୍ଟ କରିବା କଥା ଭିକ୍ଟିମ୍ସକୁ, ତାଙ୍କ ପାଖରେ ଠିଆ ହେବା କଥା, ତାଙ୍କୁ ଅଲଗା ଆଖିରେ ଦେଖିବା ଉଚିତ ନୁହଁ, ସପୋର୍ଟ ଦେବା କଥା। ତେଣୁ ମାନେ କି ପ୍ରକାର ସପୋର୍ଟ କହୁଛନ୍ତି, ଫିନାନ୍ସିଆଲି ସୋସିଆଲି? ଫିନାନ୍ସିଆଲି ସୋସିଆଲି ଏଭ୍ରି ୱିଚ୍ ୱେ, ମୋରାଲି ଦେଲେ ତାଙ୍କୁ ଟିକେ ସୁବିଧା ହେବ ବଞ୍ଚିବା ପାଇଁ। ଆପଣ କିଛି ଭାବିଛନ୍ତି କଂକ୍ରିଟଲି ପ୍ରକୃତରେ ଏଇ ଜିନିଷଟା ହେଲେ ଗୋଟେ ଭିକ୍ଟିମ୍, କାହିଁକି ଆପଣ ସେ ଅଙ୍ଗେ ନିଭେଇଛନ୍ତି ସେ କଥା ଗୁଡ଼ାକ, କିଛି ଗୋଟେ ପ୍ରାକ୍ଟିକାଲି ଭାବିଛନ୍ତି ଯେ ଏଇ ଜିନିଷଟା ହେଲେ ହୁଏତ ଏ ଭିକ୍ଟିମ୍ମାନଙ୍କୁ, ଏ ପୀଡ଼ିତାମାନଙ୍କୁ ବହୁତ କିଛି ସହଜ ହେଇଯାଆନ୍ତା ଜୀବନ ଜିମ୍ବା? ସେମିତି ଜେନେରାଲାଇଜ୍ କରିବା ପସିବଲ୍ ନାହିଁ, ଇଟ୍ସ ଭେରି ଡିଫିକଲ୍ଟ। ଆମ ଜୁଡ଼ିସିଆଲ ସିଷ୍ଟମ୍ଟା ବହୁତ ଡିଫିକଲ୍ଟ, ବହୁତ ବହୁତ ଡିଫିକଲ୍ଟ, ଇଟ୍ସ ଏ ଭେରି ଲଙ୍ଗ୍ ପ୍ରୋସେସ୍। ତେଣୁ ଏମିତି ଓଭରନାଇଟ୍ ହେଇଯିବ, ମୋର ତ ଦେଖୁଛନ୍ତି 22 ବର୍ଷ ଲାଗିଗଲା, ସେମିତି ଓଭରନାଇଟ୍ ହେଇଯିବ ବୋଲି ମୁଁ କେବେ ଆଶା କରୁନି କି କାହାକୁ ଫଲ୍ସ ଆଶା ବି ଦେବିନି। କିନ୍ତୁ ଯେତେ ଦିନ ପସିବଲ୍ ସେମାନେ ଫାଇଟ୍ କରିବା କଥା, ଆଉ ଭାଙ୍ଗିଯିବାଟା ବହୁତ ସହଜ ଏତେ ଲମ୍ବା ପିରିୟଡ଼୍ରେ, ନ ଭାଙ୍ଗିକି ଷ୍ଟ୍ରଙ୍ଗ୍ ହେଇକି ରହିବା ଉଚିତ। ଆପଣଙ୍କ ନଜରରେ ଗୋଟେ ମହିଳା, ଗୋଟେ ସ୍ତ୍ରୀ ଲୋକ ସଶକ୍ତ କେମିତି ହେବ? ଏଜୁକେସନ୍ ନିହାତି ଦରକାର, ଏଜୁକେସନ୍ ନିହାତି ଦରକାର, ପାଠ ପଢ଼ିବା ଦରକାର ଦରକାର, ଫ୍ୟାମିଲି ସପୋର୍ଟ ଦରକାର, ସୋସାଇଟିର ସପୋର୍ଟ ଦରକାର, ବହୁତ କିଛି ଦରକାର। ଏଇଟା ହେଲେ ଜଣେ ଲଢ଼ି ପାରିବ, ଜଣେ ଲଢ଼ି ପାରିବ। ହଁ, ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ଯେଉଁଭଳି ସ୍ପିରିଟ୍ ରଖିଛନ୍ତି, ଇଏ ଆମେ ଲଗାତାର ଧରିକି ଦେଖିବୁ ଅଞ୍ଜନା ମିଶ୍ରଙ୍କୁ ଏମିତି। ଆଉ ବହୁତ ଜଲ୍ଦି ମୁଁ ନିଶ୍ଚିତ ମୁଁ ୱିଶ୍ କରିବି ଯେ ଯେଉଁମାନେ ପୀଡ଼ିତ ଅନ୍ୟମାନେ ଅଛନ୍ତି, ଆପଣ ତାଙ୍କ ପାଇଁ ଗୋଟେ ଉଦାହରଣ ପାଲଟନ୍ତୁ, ଆପଣ ବି ଓହ୍ଲେଇ ଆସନ୍ତୁ ଟିକେ ତାଙ୍କ ପାଖକୁ। ଥ୍ୟାଙ୍କ ୟୁ ଭେରି ମଚ୍, ଆଜ୍ଞା।